ଚୋରି ମାମଲାରେ ମହା ଖୁଲାସା। ଆରଟିଆଇ ତଥ୍ୟରୁ ହେଲା ବଡ ମିଛର ପର୍ଦ୍ଦାଫାସ। କୋର୍ଟ ଏସ୍ଆଇଟି ତଦନ୍ତ ମନିଟର କରୁନାହାନ୍ତି। କୋର୍ଟ ଲିଖିତ ଭାବରେ ଦେଇଛନ୍ତି ସ୍ପଷ୍ଟୀକରଣ। କୋର୍ଟ ମନିଟରିଂ ପାଇଁ ଗୃହ ବିଭାଗର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନଜର ପକାନ୍ତୁ ଆରଟିଆଇରେ ମିଳିଥିବା ଏ ତଥ୍ୟ ଉପରେ। ବଲାଙ୍ଗୀର ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡାଙ୍କ ପରି ତଦନ୍ତ ମାମଲାରେ ମାଗିଥିବା ତଥ୍ୟ ଉପରେ ଇଏ ହେଉଛି ହାଇକୋର୍ଟଙ୍କ ଉତ୍ତର। ନଭେମ୍ବର 28ରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଏସ୍ଆଇଟିକୁ କୋର୍ଟ ମନିଟର ପାଇଁ ଲେଖିଥିବା ଅନୁରୋଧ ପତ୍ରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ହାଇକୋର୍ଟ। ଆଉ ଏନେଇ ସରକାରଙ୍କୁ ଡିସେମ୍ବର 1ରେ ଅବଗତ ବି କରାଇଛନ୍ତି। ଅର୍ଥାତ୍ ଏସ୍ଆଇଟିକୁ କୋର୍ଟ ମନିଟର କରୁନାହାନ୍ତି, ତାର ଖୁଲାସା ହୋଇଛି। ରାଜ୍ୟ ସରକାରଙ୍କର ଘୋଷଣା ମୁତାବକ, ଯାହା ନିଜେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ମାନ୍ୟବର କୋର୍ଟଙ୍କର ମନିଟରିଂରେ ଏସ୍ଆଇଟି ହେବ ବୋଲି, ତାହା ମାନ୍ୟବର କୋର୍ଟ ଅଗ୍ରାହ୍ୟ କରିଦେବା ପରେ ରାଜ୍ୟ ସରକାର ଅନ୍ୟ କୌଣସି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କଲେ ନାହିଁ, କେବଳ ହାତ ବାନ୍ଧି ବସି ରହିଲେ, ଚୁପ୍ ରହିଗଲେ, ଯାହାର ଫଳରେ ଏହି ତଦନ୍ତ କେତେ ଦୂର ନିରପେକ୍ଷ ତଦନ୍ତ ହେବ ତାହା ଆଜି ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏହି ଏସ୍ଆଇଟି କୋର୍ଟ ମନିଟରିଂ ନୁହେଁ, ଆଜି ଏହା ସମ୍ପୂର୍ଣ୍ଣ ଭାବରେ ଏହି ତଥ୍ୟ ସାର୍ବଜନୀନ ହୋଇଛି ଏବଂ ସ୍ପଷ୍ଟ ହୋଇଛି। ଏବେ ବଡ଼ ପ୍ରଶ୍ନ, ଯଦି ରାଜ୍ୟ ସରକାରଙ୍କୁ ଡିସେମ୍ବର 1ରେ ଅବଗତ କରିଛନ୍ତି କୋର୍ଟ, ତାହେଲେ କାହିଁକି ଏକଥାକୁ ଲୁଚାଇଲେ ରାଜ୍ୟ ସରକାର? କାହିଁକି ରାଜ୍ୟବାସୀଙ୍କୁ ଜଣାଇଲା ନାହିଁ ଏସ୍ଆଇଟି କୋର୍ଟ ମନିଟର ନୁହେଁ? ଏସ୍ଆଇଟି ଐତିହାସିକ ସଫଳତା ନଥିଲା, 4.5 କୋଟି ଓଡ଼ିଆଙ୍କୁ ଠକିବା ପାଇଁ ଥିଲା ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ରଚିଥିଲା କିଏ? ସମୟ ଗଡ଼ାଇ ଦୋଷୀକୁ ବଞ୍ଚାଇବା ପାଇଁ ଷଡ଼ଯନ୍ତ୍ର ଥିଲା କିଏ? ମିଛ ଅପରାଧୀକୁ ଧରାଇ ସମୟ ଗଡ଼ାଇବା ଥିଲା କି ଷଡ଼ଯନ୍ତ୍ର? ସରକାରଙ୍କୁ ଜଣା ପବ୍ଲିକ ମେମୋରି ସର୍ଚ୍ଚ, ମିଛ ଦୋଷୀକୁ ଧରିଲେ କିଛି ବର୍ଷ ପରେ ଦୋଷୀ ଖସିଯିବ। ହେଲେ ସରକାରଙ୍କୁ ବଡ଼ ଫାଇଦା ଲୋକ ଭୁଲି ଯାଇଥିବେ। ଆରଟିଆଇ ତଥ୍ୟ ଖୋଲିଦେଇଛି ମୁଖା। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଗୃହ ବିଭାଗ ଉତ୍ତରଦାୟୀ। ଐତିହାସିକ ସଫଳତା କହିଥିବା ନରସିଂହ ମିଶ୍ର ବି ଉତ୍ତରଦାୟୀ। କ୍ୟାପ୍ଟେନ୍ ନରସିଂହ ରଖିବେ କି ଉତ୍ତର? ନରସିଂହଙ୍କ ହାତ ଛାଡ଼ି ସାରିଛନ୍ତି ମାତ୍ରାଧିକ କଂଗ୍ରେସ ନେତା। ଏବେ ଦଳ ନୁହେଁ, ସରକାରଙ୍କୁ ଦେବାକୁ ହେବ ଉତ୍ତର। ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଇନକୁ ବାଟବଣା କରିବା ପାଇଁକି ରାଜ୍ୟ ସରକାର ତାଙ୍କ ନିଜ ଅପରାଧୀ ମନ୍ତ୍ରୀମାନଙ୍କୁ ବଞ୍ଚାଇବା ପାଇଁକି ଯେଉଁ ସ୍ତରକୁ ଖସି ଯାଉଛନ୍ତି ତାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ବି ତ ଛାଡ଼ି ନାହାନ୍ତି, ଗଣମାଧ୍ୟମକୁ ବି ଅପବ୍ୟବହାର, ଯେଉଁ ମିସ୍ଇନଫର୍ମେସନ୍ ଭିତରେ ମିଛ କହିବା ପାଇଁକି, ବାହାରେ ଲୋକଙ୍କ ଆଗରେ ମିଛ କହିବା ପାଇଁକି ପୁରା ରୀତିମତ ଲାଗି ପଡ଼ିଛନ୍ତି। ମୁଁ ଭାବୁଛି ଯେ ରାଜ୍ୟର ଯେଉଁ ଶାସକ ଦଳର ଇଏ ଯେମିତି ପାପର ଘୋଡ଼ା ଏବେ ଗତି କରୁଛି। ଯେପରି ଭାବରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ବିଧାନସଭା ଭିତରେ ଧକାବାଜି କାମ କରିଛନ୍ତି, ଏବଂ ହାଇକୋର୍ଟର ଗୋଟେ RTI ମାଧ୍ୟମରେ ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା ହୋମ୍ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ସଚିବ ଯେଉଁ ଚିଠି ଲେଖିଥିଲେ ହାଇକୋର୍ଟକୁ, ସେ ଚିଠି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହିଁ। ଏଥିରୁ ପ୍ରମାଣିତ ହୋଇସାରିଛି ଯେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ବିଧାନସଭାରେ ପ୍ରତିଶ୍ରୁତି ଦେଇକି ଯେପରି ଭାବରେ ନିଜ ଦାୟିତ୍ୱବୋଧରୁ ହଟି ଯାଇଛନ୍ତି, ଏହାକୁ କଂଗ୍ରେସ ଦଳ ତୀବ୍ର ନିନ୍ଦା କରୁଛି। ବର୍ତ୍ତମାନ ଗୋଟିଏ ହିଁ ଉପାୟ, ପରୀର ମା ଏବଂ ବାପା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯଦି ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଯଦି କିଛି ହୋଇପାରେ ତାହେଲେ ସେ ପରିବାରକୁ ନ୍ୟାୟ ମିଳିବ, ଅନ୍ୟଥା ଏ ରାଜ୍ୟ ସରକାରଙ୍କ ପାଖରେ ନ୍ୟାୟ ଆଶା କରିବାଟା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଛି। ପରୀ ହତ୍ୟା ମାମଲାରେ ଧରା ପଡ଼ିଯାଇଛି ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର। ସେପଟେ ମାମଲା ପହଞ୍ଚିଛି ସୁପ୍ରିମକୋର୍ଟରେ। ସିବିଆଇ ତଦନ୍ତ ପାଇଁ ପରୀର ମା କରିଥିବା ଆବେଦନ ନେଇ କ'ଣ ରହୁଛି ସରକାରଙ୍କ ପକ୍ଷ, ତା ଉପରେ ନଜର। ବଲାଙ୍ଗୀରରୁ ତରୁଣ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।